ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ଗୋଟେ ପୁରୁଣା କଥା, ପୁରାଣ କଥାରୁ ଆରମ୍ଭ କରିବି। ଯେତେବେଳେ ପଣ୍ଡୁ ଶାସନ କରୁଥିଲେ, ମାନେ ମହାଭାରତ କଥା ମୁଁ କହୁଛି। ଯଦି ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ, ପଣ୍ଡୁଙ୍କର ପାଞ୍ଚ ପୁତ୍ର ଥିଲେ। ଧୃତରାଷ୍ଟ୍ରଙ୍କୁ ଶେଷରେ ପୁତ୍ର ପ୍ରେମରେ ଅନ୍ଧ ହୋଇଯାଇଥିଲେ। ଏକଥା ମୁଁ କହୁନି, ଶ୍ରୀମୟୀ ମ୍ୟାଡ଼ାମ୍ କହୁଛନ୍ତି ଯେ ବିଜେଡ଼ିରେ ଧୃତରାଷ୍ଟ୍ର ତାଙ୍କ ପୁତ୍ର ପ୍ରେମରେ ଅନ୍ଧ ହୋଇଯାଇଥିଲେ, ହେଇଯାଇକି ବିଜେଡ଼ି ଦଳକୁ ବୁଡ଼େଇ ଦେଇଛନ୍ତି। ଏକଥା ଆପଣ ବୁଝିପାରିବେ ଧୃତରାଷ୍ଟ୍ର କିଏ ଏବଂ ଦୁର୍ଯ୍ୟୋଧନ କିଏ। ସେଇଭଳି ଭାବରେ ଅରୁଣ ସାହୁ କହିଛନ୍ତି, ବାବୁ ହେଇ ଭାଷଣ ଦେବା ବହୁତ ବଡ଼ କଥା ନୁହେଁ, ଯିଏ ନାହିଁ ସିଏ କରିପାରିବ। କିନ୍ତୁ ଯିଏ ଫିଲ୍ଡରେ କାମ କରିବ, ଘରେ ଘରେ ଯାଇ କାମ କରିବ, ସେଭଳି ଲୋକ ଏବଂ ସେଭଳି ନେତା ଆମର ଦରକାର। ଏ କଥାରୁ ଆପଣ ଜାଣିପାରୁଥିବେ ସିଏ କାହାକୁ କହୁଛନ୍ତି। ସେଇ ପାଣ୍ଡିଆନ ବାବୁଙ୍କ କଥା କହୁଛନ୍ତି। ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକ ଶାସନ କରିଥିଲେ ଏବଂ ସୁନାମ ଧନ୍ୟ ଶାସନ କରିଛନ୍ତି। ଓଡ଼ିଶାକୁ ଯେଉଁ 25 ବର୍ଷ ଶାସନ କରିଥିଲେ, ଏହାକୁ ଓଡ଼ିଶାର ସୁନାମ ଶାସନ କହନ୍ତି। ଏହା ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଏବଂ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। କାହିଁକି ନେଇଥିଲେ? କାରଣ ସିଏ ସବୁବେଳେ ଜିତୁଥିଲେ ଏବଂ ଯେଉଁ ଲାଷ୍ଟ ଟର୍ମଟି, ଯେଉଁ ଆମର 2025 ଇଲେକ୍ସନଟା ହାରିଛନ୍ତି ନବୀନ ବାବୁ। କାହିଁକି ହାରିଛନ୍ତି? କାରଣ ସିଏ ତାଙ୍କର ମିସମ୍ୟାନେଜମେଣ୍ଟ ଯୋଗୁଁ। କ'ଣ ମିସମ୍ୟାନେଜମେଣ୍ଟ ମୁଁ କହିବି ନାହିଁ, ତାଙ୍କୁ ଭଲ ଭାବରେ ବୁଝାଉଛନ୍ତି ଦେବାଶିଷ ସାମନ୍ତରାୟ। ସିଏ ବି ଗୋଟେ ଭଲ ବୟାନ ଦେଇଛନ୍ତି ଯେ ବବି ଦାସ ଓଡ଼ିଶାର ବରପୁତ୍ର, ଅଶୋକ ଦାସଙ୍କର ପୁଅ, ଯାଜପୁରର ହିରୋ ବବି ଦାସକୁ ନେଇ ଯେଉଁ ରାଜନୀତି କରାଗଲା। କାରଣ ବବି ବାବୁ ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ହରେଇବା ଅସମ୍ଭବ। ସେ ଯଦି ଯାଜପୁରରୁ ବିଧାୟକ ବା ସାଂସଦ ଭାବେ ଲଢ଼ିଥାନ୍ତେ, ତାହେଲେ ତାଙ୍କୁ କେହି ହରେଇ ପାରିନଥାନ୍ତେ। ଯଦି ବି ସମ୍ବଲପୁରରୁ ତାଙ୍କୁ ଠିଆ କରାଗଲା, ଯାଜପୁର ଆସନରୁ ବି ଠିଆ କରି ଡବଲ ଜାଗାରେ ସିଏ ଠିଆ ହେଇପାରିଥାନ୍ତେ ଏବଂ ନିଶ୍ଚୟ ଗୋଟିଏ ଆସନ ଜିତିଥାନ୍ତେ। ଧର୍ମେନ୍ଦ୍ର ପ୍ରଧାନଠୁ ହାରିଥିଲେ ସିନା ଏମ୍ପିରେ, କିନ୍ତୁ ଯାଜପୁର ଆସନଟା ସିଏ ଆରାମସେ ଜିତିଥାନ୍ତେ। ସେଇ ବବି ବାବୁଙ୍କ କଥା ଅନୁସାରେ ତାଙ୍କର ପ୍ରିୟ ଲୋକଙ୍କୁ ଯାଜପୁର ଆସନରୁ ଯେଉଁ ଠିଆ କରାଗଲା, ମ୍ୟାଡ଼ାମ୍ ସାହୁ ବାବୁଙ୍କୁ, ସିଏ ଯାଜପୁର ଆସନଟି ରଖିଲେ, ଜିତିପାରିଲେ। ସେଇଭଳି ଭାବରେ ନବୀନ ବାବୁଙ୍କର ଯେଉଁ 25 ବର୍ଷ ଶାସନ, ଥରେ ଶାସନ କରିସାରି ଜିତି ସାରିଲା ପରେ, ହାରିଗଲା ପରେ ଆଉ ଥରେ ଗଦିକି ଫେରିବା ଭାରି କଷ୍ଟକର। ନବୀନ ବାବୁ ବି ଫେରି ପାରନ୍ତେ। ନବୀନ ବାବୁଙ୍କର କିଛି ଯଦି ଗୋଟେ ମାନେ ତାଙ୍କ ଡିସିସନ୍ ଠିକ୍ ଭାବରେ ନିଅନ୍ତେ, ତାହେଲେ ସେ ଜିତି ପାରନ୍ତେ। ହେଲେ ସିଏ ଜିତିବାକୁ ଚାହୁଁଛନ୍ତି କି ନାହିଁ ମୁଁ ଜାଣିନାହିଁ। ମାନୁଛି ପାଣ୍ଡିଆନ ଓଡ଼ିଶାର ବହୁ ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ପାଣ୍ଡିଆନ ଜଣେ ଭଲ ଲୋକ, ପାଣ୍ଡିଆନ ଭଲ କାମ କରିଛନ୍ତି। ତାହେଲେ ଆପଣ କ'ଣ କରୁଥିଲେ? ଯଦି ଧୃତରାଷ୍ଟ୍ର ଚାହିଁଥାନ୍ତେ, ଶ୍ରୀକୃଷ୍ଣ ଆସିକି ପ୍ରସ୍ତାବ ଦେଲେ ଯେ ପାଞ୍ଚ ପାଣ୍ଡବଙ୍କୁ ପାଞ୍ଚଟି ଗାଁ ଦିଆଯାଉ। କିନ୍ତୁ ପୁତ୍ର ପ୍ରେମରେ ଅନ୍ଧ ହେଇ ଯେଉଁ ଧୃତରାଷ୍ଟ୍ର ଦେଲେ ନାହିଁ, ଯାହା ଫଳରେ ମହାଭାରତ ଯୁଦ୍ଧ ହେଲା ଏବଂ 100 ଯାକ ପୁତ୍ରଙ୍କୁ ହରେଇଲେ ଏବଂ ରାଜ୍ୟ ହରେଇଲେ ଏବଂ ସେଇ ପାଣ୍ଡବଙ୍କ ପାଖରେ ରହିଲେ ଧୃତରାଷ୍ଟ୍ର। ଏଥିରୁ ଆମେ କିଛି ଶିକ୍ଷା ମିଳିବା କଥା। ଓଡ଼ିଶା ରାଜନୀତିରେ ମଧ୍ୟ ଏଇଆ ଚାଲିଛି ଏବେ। ଧୃତରାଷ୍ଟ୍ର ଏବଂ ଆଉ ଧୃତରାଷ୍ଟ୍ର ପୁତ୍ର ପ୍ରେମରେ ଅନ୍ଧ ହୋଇ ଦୁର୍ଯ୍ୟୋଧନକୁ ଯେଉଁ ପ୍ରେମ କରୁଛନ୍ତି, ଯେଉଁ ପାଣ୍ଡିଆନ ବାବୁଙ୍କୁ ପ୍ରେମ କରୁଛନ୍ତି, ହୋଇପାରେ ପାଣ୍ଡିଆନ ଭଲ କାମ କରୁଛନ୍ତି। ଆଉ ପାଣ୍ଡିଆନ ସବୁ ଯଦି ଓଡ଼ିଶାରେ କରୁଛନ୍ତି, ତାହେଲେ ଆପଣ ଲୋକମାନଙ୍କୁ ଜଣାଉଛନ୍ତି ଯେ ଆପଣ କିଛି କରୁନଥିଲେ, ଖାଇ ପିଇ ଖାଲି ଶୋଉଥିଲେ। ନବୀନ ବାବୁ, ଆପଣ ଆପଣଙ୍କର ଇଜ୍ଜତ ରଖନ୍ତୁ। ନବୀନ ବାବୁଙ୍କୁ ମୁଁ ପୂଜା କରେ, ବିଜୁ ବାବୁଙ୍କ ପୁତ୍ର ଆପଣ। ଆମେ ମଧ୍ୟ ନବୀନ ବାବୁଙ୍କୁ ବହୁତ ଭଲ ପାଉ। ଆଜି ଏଥର ମଧ୍ୟ ମୁଁ ନବୀନ ବାବୁଙ୍କୁ ଭୋଟ ଦେଇଛି। ସେଥିପାଇଁ ନବୀନ ବାବୁ କଟକରେ ଜିତିଛନ୍ତି। ପ୍ରଭାତ ବିଶ୍ୱାଳ ବାବୁଙ୍କୁ ଆମେ ଭୋଟ ଦେଇଛୁ। ତେଣୁ ମୁଁ କଟକର ଲୋକ। ତେଣୁ। ତେଣୁ ଆପଣ ବୁଝନ୍ତୁ ନବୀନ ବାବୁ, ଏ କଥା ଚିନ୍ତା କରନ୍ତୁ। ତେଣୁ ଏବେ ବି ସମୟ ଅଛି, ଆପଣ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ। ଯିଏ ବୁଝିଗଲା, କଥା ଅଛି, ମାନେ ଯିଏ କଥାରେ ଅଛି, ଯିଏ ବୁଝିଗଲା ଏବଂ ମୁହଁରେ ସବୁବେଳେ କହିବେ, ତାହେଲେ ଲୋକମାନେ ପ୍ରଶ୍ନ କରିବେ, ତାହେଲେ ଆପଣ କ'ଣ କରୁଥିଲେ ଏତେ ବର୍ଷ? ଆପଣ କ'ଣ ଖାଲି ଖାଇକି ଶୋଉଥିଲେ? ତେଣୁ ଏଭଳି ଭୁଲ ବାର୍ତ୍ତା ଦିଅନ୍ତୁ ନାହିଁ। ଯାହାକୁ ବିଜେପି କାଉଣ୍ଟର ଆଟାକ୍ କରି ଏଥର ଜିତିଗଲା, ସେ ଭୁଲଟାକୁ ଆଉ ଥରେ ଆପଣ ରିପିଟ୍ କରନ୍ତୁ ନାହିଁ। ରିପିଟ୍ କଲେ ଲୋକମାନେ ଭାବିବେ ଯେ ଆପଣମାନେ କି ଆପଣ କିଛି କରିନାହାନ୍ତି। ପାଣ୍ଡିଆନ ବାବୁ ଦଳରେ ରୁହନ୍ତୁ। ପାଣ୍ଡିଆନ ବାବୁ ଭଲ ଲୋକ। ପାଣ୍ଡିଆନ ବାବୁ ଦଳରେ ରହି ପଛପଟେ କାମ କରନ୍ତୁ, କିନ୍ତୁ ପାଣ୍ଡିଆନ ବାବୁକୁ ଆଗକୁ ଫ୍ରଣ୍ଟକୁ ଆଣନ୍ତୁ ନାହିଁ। କାରଣ ଓଡ଼ିଆ ଦର୍ଶକ, ଓଡ଼ିଆ ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ବି କେବେ କହିନାହାନ୍ତି ଯେ ପାଣ୍ଡିଆନ ବାବୁ ହେଉଛନ୍ତି ଆପଣଙ୍କର ଉତ୍ତରାଧିକାରୀ ବା ବିଜେପିର ନେକ୍ସଟ ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣଙ୍କର ବିରୋଧୀମାନେ ଆପଣଙ୍କୁ କହିଲେ ଯେ, ଲୋକଙ୍କୁ ବୁଝେଇ ଦେଲେ, ଯଦି ଆପଣ ଏଥର ବିଜେପି କି ଭୋଟ ଦେବେ, ସରି, ବିଜେଡ଼ି କି ଭୋଟ ଦେବେ, ତାହେଲେ ପାଣ୍ଡିଆନ ହେଇଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କଥା ମିଛ, କିନ୍ତୁ ଲୋକମାନେ ଏହାକୁ ସତ ଭାବିଲେ। ଲୋକମାନେ ଏହା ଭାବୁଛନ୍ତି, କାରଣ ଆପଣ ଯେଉଁଭଳି ଭାବରେ ପାଣ୍ଡିଆନ ହାତ ଧରିକି ଯେଉଁ ବାହାରିଲେ, ଆପଣଙ୍କର ଆରଥର ତ ଯାହା କରିଥିଲେ ଛାଡ଼ନ୍ତୁ, ସବୁବେଳେ ଷ୍ଟେଜରେ ଚଢ଼େଇଲେ, କେଉଁଠି ନେତାମାନଙ୍କୁ ଆଗକୁ ଦେଲେନି, ପାଣ୍ଡିଆନ ବାବୁକୁ ମୁଖ୍ୟ କଲେ। ଏଥର ମଧ୍ୟ ଯେ ଯେଉଁ ଆପଣଙ୍କର ହସ୍ପିଟାଲରୁ ବାହାରିଲା ବେଳେ ହାତ ଧରିକି ଆଇଲେ, ଲୋକମାନଙ୍କୁ ଭୁଲ ବାର୍ତ୍ତା ଯାଉଛି। ଓଡ଼ିଶାରେ କ'ଣ ଆଉ ଅନ୍ୟ ନେତା ନାହାନ୍ତି ନା ଓଡ଼ିଶା ଲୋକମାନେ କେହି ଭଲ ପାଉନାହାନ୍ତି? ଆପଣ କୁହନ୍ତୁ, ମୁଁ ଯାଇ ଆପଣଙ୍କ ଘୁଅ ମୁହଁ ତ ସବୁ ପୋଛିଦେବି। କାରଣ ଆପଣ ହେଉଛନ୍ତି ଓଡ଼ିଶାର ବରପୁତ୍ର ନବୀନ ବାବୁ, ଆପଣ ହେଉଛନ୍ତି ବିଜୁ ବାବୁଙ୍କ ପୁତ୍ର, ଆପଣ 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ହେଉଛନ୍ତି ଓଡ଼ିଶାର ମାନେ ସବୁଠୁ ବଡ଼, ଭାରତର ସବୁଠୁ ପ୍ରତିଷ୍ଠିତ ରାଜନେତା, ଆଉ ପାଞ୍ଚ ଥର ନମ୍ବର 1 ମୁଖ୍ୟମନ୍ତ୍ରୀ ପାଇଛନ୍ତି। ତେଣୁ ଆପଣଙ୍କୁ ଆମେ ଏତେ ସମ୍ମାନ କରୁଛୁ, ଓଡ଼ିଶାର ପ୍ରତି ଲୋକ ଆପଣଙ୍କ ସେବା କରିବାକୁ ରାଜି ଅଛନ୍ତି। ଆପଣ ଭୁଲ ବାର୍ତ୍ତା ଲୋକଙ୍କୁ ଦିଅନ୍ତୁନି। ଯେଉଁ ଭୁଲ ବାର୍ତ୍ତା ଦେଇଛନ୍ତି 5 ବର୍ଷ ପାଇଁ, ସେଥିପାଇଁ ହାରିଛନ୍ତି। ଆଉ ଆଗାମୀ 5 ବର୍ଷରେ କ'ଣ ହେବ, ଆପଣମାନେ ଯଦି ସେଟାକୁ ଚେଞ୍ଜ କରିଦେବେ, ତାହେଲେ ଏବେ ବି ସମୟ ଅଛି। ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଆପଣଙ୍କୁ ଫେର ଜିତେଇବେ ଏବଂ ଫେର ବିଜେଡ଼ି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବି ଶାସନ କରିପାରିବ। କିନ୍ତୁ ଆପଣ ଆପଣଙ୍କ ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ। ଅରୁଣ ସାହୁ କ'ଣ କହୁଛନ୍ତି? ଅରୁଣ ସାହୁଙ୍କ କଥା ଶୁଣି ବାବୁ ହୋଇ ଲୋକଙ୍କୁ ଭାଷଣ ଦେବା ବହୁତ ବଡ଼ କଥା, କିନ୍ତୁ ଫିଲ୍ଡରେ କାମ କରିବା ହେଉଛି ବଡ଼ କଥା। ସେଇଭଳି ଶ୍ରୀମୟୀ ମିଶ୍ର କହିଲେଣି ଆପଣଙ୍କୁ ଧୃତରାଷ୍ଟ୍ର। ସେଇଭଳି ଆପଣଙ୍କର ଏମପି ଦେବାଶିଷ ସାମନ୍ତରାୟ କେତେ ବଡ଼ କଥା କହିଲେ ଯେ ବବି ବାବୁଙ୍କୁ ଯଦି ଯାଜପୁର ଆସନରୁ ଠିଆ କରାଇଥାନ୍ତା, ସମ୍ବଲପୁରରୁ ବି ଠିଆ କରାଇଥାନ୍ତା ଏବଂ ଯାଜପୁରରୁ ବି ଠିଆ କରାଇଥାନ୍ତା। କିନ୍ତୁ ସେ କହିଥିଲେ ବବି ବାବୁଙ୍କୁ ଯେ ସମ୍ବଲପୁରରେ ଆପଣ ଠିଆ ହୁଅନ୍ତୁ ନାହିଁ, କାରଣ ସେ ବେଲ୍ଟରେ ଆପଣ ଜିତିବା ସମ୍ଭାବନା କମ୍ ଅଛି। ଏମିତି ଗୋଟେ ଗୋଟେ ନେତା ଆପଣଙ୍କ ବିରୁଦ୍ଧରେ ଗଲେଣି, ଯେଉଁ ନେତାମାନେ ଆପଣଙ୍କ ପାଖରେ ଠିଆ ହେଇ କଥା କହିପାରୁନଥିଲେ, କିନ୍ତୁ ଏବେ ଯେଉଁ କଥାଟା କହୁଛନ୍ତି ଲୋକମାନେ ଗ୍ରହଣ କରୁଛନ୍ତି, କାରଣ ସେମାନେ ସତ କଥା କହୁଛନ୍ତି। ତେଣୁ ଗୋଟେ ଅନୁରୋଧ ନବୀନ ବାବୁ, ଆପଣ ହେଉଛନ୍ତି ଆମର ପୂଜ୍ୟ। ମୁଁ ଆପଣଙ୍କ ବିରୁଦ୍ଧରେ କିଛି କହୁନି। ଓଡ଼ିଶାବାସୀ, ଯଦି ମୁଁ ଭୁଲ କହୁଛି ମୋତେ କ୍ଷମା କରିବେ। ଆଉ ଏ କଥାଟି ମୋର କହିବାର କିଛି ଅଧିକାର ବି ନାହିଁ, କିନ୍ତୁ ବାରମ୍ବାର ଆପଣଙ୍କର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଆପଣଙ୍କ ବିରୁଦ୍ଧରେ କୁହାଯାଉଛି, ମୁଁ ସେତିକି ପାଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଆଉ ବିଜେଡ଼ି କର୍ମୀମାନଙ୍କ ପାଖରେ ପହଞ୍ଚିବ, କାରଣ ମୁଁ ହେଉଛି ବିଜେଡ଼ିର ଜଣେ ଯୁବ ନେତା, ମୁଁ ବିଜେଡ଼ିର ପାଇଁ କାମ କରୁଛି। ମୋ ସ୍ତରରେ ମୁଁ ଯେତିକି ପାରିବି ସେତିକି କାମ କରୁଛି, ଆଉ ବହୁତ କାମ କରିବା ପାଇଁ ବି ଆଶା ଅଛି। ଆଗାମୀ ଦିନରେ ଯଦି ମୋତେ କାମ ଦିଆଯାଏ, ମୁଁ କରିବାକୁ ବି ରାଜି ଅଛି। କିନ୍ତୁ ମୋର କୌଣସି ଇଏ ନାହିଁ କି ମୋତେ ଦିଅ ମୁଁ ଚଳିବି। ମୁଁ ଗୋଟେ ଜଣେ ବିଜନେସମ୍ୟାନ୍, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଅନୁରୋଧ କରିମି, ବିଜେଡ଼ିକି ଏମିତି ବୁଡ଼େଇବାକୁ ଦିଅନ୍ତୁନି, ବିଜୁ ବାବୁଙ୍କ ନାଁକୁ ଆପଣ ତଳେ ପକାନ୍ତୁନି। ଏଥର ଆପଣ ସୁଧୁରି ଯାଆନ୍ତୁ। ଆପଣ ଦଳକୁ ଯଦି ଅନ୍ୟ ନେତାମାନେ ଲିଡ଼୍ କରିବେ, ଆପଣ ନିଜେ ଲିଡ଼୍ କରନ୍ତୁ, ଯାହା ପରେ 2029ରେ ବିଜେଡ଼ି ଫେର ଚମକିବ ଏବଂ ଲୋକମାନେ ଅଧିକ କିଛି ଭଲ ପାଇବା ପାଇଁ ବିଜେଡ଼ିକି ଛାଡ଼ି ବିଜେପିକି ଭୋଟ ଦେଇଛନ୍ତି। ଏଇଟା ଅଧିକ ଲାଭ ପାଇବା ପାଇଁ ସେମାନେ ଭାବିଲେ ଯେ ବିଜେପିକି ଭୋଟ ଦେଲେ ଆମେ ବହୁତ କିଛି ପାଇଯିବୁ, କିନ୍ତୁ କିଛି ପାଉନାହାନ୍ତି। ତେଣୁ ଗୋଟିଏ କଥା ମୁଁ କହିବି, ଆପଣ ଏବେ ପାଣ୍ଡିଆନଙ୍କ ହାତ ଛାଡ଼ନ୍ତୁ। ପାଣ୍ଡିଆନକୁ ଦଳରେ ରଖନ୍ତୁ, କ୍ୟାବିନେଟ୍ ପୋଷ୍ଟ ଦିଅନ୍ତୁ, ସବୁ ଦିଅନ୍ତୁ, କିନ୍ତୁ ପରଦା ପଛରେ ରଖନ୍ତୁ। ପରଦା ଆଗରେ ଆପଣ ରୁହନ୍ତୁ। ଆପଣ ହେଉଛନ୍ତି ଓଡ଼ିଶାର ହିରୋ। ଏବଂ ଭାରତର ହିରୋ। ତେଣୁ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ବିଜେଡ଼ିକି ବଞ୍ଚାନ୍ତୁ। ରହିଲି, ଧନ୍ୟବାଦ।